આજરો સાકાર મહક્ય નહાર તઈશ મધુર સંત અભિમાયાર ચાપુડા લાગી થાય તણુ દેહ અભિમાની હુ ત્યારે બાબા પ્રત્યેક શ્રીમત કુ પાલન કરી પાર પ્રશ્ન બાબા નિકટરે દુ પ્રકાર પુરુષાર્થી સંતા અમને उत्तर गोटे प्रकार सन्त अन्तिम कि बाबा संपत्ति नबार पूरा पूरा पुरुषार्थ कति प्रतिपादले बाबाको ठुलो राय नै माने बि जे माने कि बाबा छाडपत्र देवार पुरुषार्थ गरि केही केही अन् जि दुःखहरू बहुत बहुत मन पकाउँदै आउँ केही पढि दुःख र बन्धन ଏହା ମଧ୍ୟ ଆଶ୍ଚର୍ଯ୍ୟର କଥା ନା ଓମ୍ ଶାନ୍ତି ପିଲାମାନେ ତ ଏଇ ଗୀତ ବହୁତ ଥର ଶୁଣିଛନ୍ତି କିନ୍ତୁ ନୂଆ ପିଲାମାନେ ନୂଆ କରି ଶୁଣିଥିବେ ଯେତେବେଳେ ବାବା ଆସୁଛନ୍ତି ପ୍ରତ୍ୟେକ ନିଜର ପରିଚୟ ଦେଉଛନ୍ତି ତେଣୁ ପିଲାମାନଙ୍କୁ ବାବାଙ୍କର ପରିଚୟ ମିଳିଯାଉଛି ଜାଣିଛନ୍ତି ଯେ ଏବେ ଆମେ ବେହଦ୍ର ମାତା ପିତାଙ୍କର ସନ୍ତାନ ହୋଇଛୁ ତେବେ ନିଶ୍ଚିତ ଭାବରେ ମନୁଷ୍ୟ ସୃଷ୍ଟିର ରଚିତା ମାତା ପିତା ମଧ୍ୟ କେହି ଥିବେ कि माया मनुष्य मनुष्यमा म बुद्धिको बेलकुल अक्कमी गरिदिए तेणु साधारण कथा बुद्धिरे पशुना समस्ते कि आमकु भगवान सृष्टि गरिदि तेह्र निश्चित पिता माता उभय थियो भक्ति मर्गर भगवान्को मन पकिँदै प्रत्येक धर्मावलम्बी ईश्वर पिता को निश्चित भावना मन पक भक्त निजे त भगवान् पार ଭକ୍ତମାନେ ହିଁ ଭଗବାନଙ୍କର ବନ୍ଦନା କରିଥାନ୍ତି ଈଶ୍ୱର ପିତା ତ ନିଶ୍ଚିତ ଭାବରେ ସମସ୍ତଙ୍କର ଜଣେ ହିଁ ହେବେ ନା ଅର୍ଥାତ୍ ସବୁ ଆତ୍ମାମାନଙ୍କର ପିତା ଜଣେ କିନ୍ତୁ ସମସ୍ତଙ୍କର ଶରୀରର ପିତା ଜଣେ ହୋଇପାରିବେ ନାହିଁ ଶାରୀରିକ ପିତା ତ ଅନେକ ଅଛନ୍ତି ତେବେ ଶରୀରର ପିତା ଥାଇ ମଧ୍ୟ ହେବର କହି ମନେ ପକାଉଛନ୍ତି बाबा बुझाउँदै मनुष्य म बुद्धिहीन हुन्छ तेणु निजर पिता परिचयको हिँड भुली ताछ स्वर्गर रचयिता निश्चित भावना एकमत्र बाबा हिँ अटे बर्तमान होला कलिग तेणु निश्चित यो कलिग र विनाश हे प्राय लोप यही अक्षर त प्रत्येक कथापी लागु पहिला जाने सत्यजुग ए प्राय लोप हुन्छ আচ্ছা এবার প্রশ্ন উঠুচি যে সত্যযুগ নসী কথা কণ জনা যে সত্যযুগ প্রায় লোপ হয়ে পুণিত্রেতা আসব না সেটার এই জ্ঞানর আবশ্যকতা না এই কথা কাহি বুদ্ধি না সৃষ্টিচক্র কিপর করুচি আমার পারলৌকিক পিতা কি একথা কবল তুমি মানে হি জাছ মনুষ্য মানে গায়ন করুমে মাতা পিছর বাড়ক কিছু তাহলে জাঁ না ତେଣୁ ଏହି କଥା କହିବା ମଧ୍ୟ ନ କହିବା ସଙ୍ଗେ ସମାନ ହୋଇଯାଉଛି ବାବାଙ୍କୁ ଭୁଲି ଯାଇଥିବା କାରଣରୁ ଅନାଥ ହୋଇଯାଇଛନ୍ତି ବାବା ଆସି ପ୍ରତ୍ୟେକ କଥା ବୁଝାଉଛନ୍ତି ତେଣୁ ପ୍ରତିପାଦରେ ଶ୍ରୀମତକୁ ଅନୁସରଣ କର ନଚେତ୍ କେବେ ବି ମାୟା ବହୁତ ଧୋକା ଦେଇଦେବ ମାୟା ବହୁତ ଧୋକାବାଜ ମାୟାଠାରୁ ମୁକ୍ତ କରିବା ଏହା ବାବାଙ୍କର ହିଁ କାମ ରାବଣ ତ ଦୁଃଖଦାତା ଅଟେ ବାବା ସୁଖଦାତା ଅଟେ ମନୁଷ୍ୟମାନେ ଏହି କଥାକୁ ବୁଝିପାରିବେ ନାହିଁ ସେମାନେ ଭାବୁଛନ୍ତି ଦୁଃଖ ସୁଖ ସବୁ ଭଗବାନ ହିଁ ଦେଉଛନ୍ତି ବାବା କହୁଛନ୍ତି ମନୁଷ୍ୟ ବିବାହ କରି ଦୁଃଖୀ ହେବା ପାଇଁ କେତେ ଖର୍ଚ୍ଚ କରୁଛନ୍ତି ଏଠାରେ ପବିତ୍ରମାନଙ୍କୁ ଅପବିତ୍ର କରିବାର ପୁରୁଷାର୍ଥ କରାଯାଉଛି ଏକଥା ମଧ୍ୟ ତୁମେମାନେ ହିଁ ବୁଝୁଛ ଦୁନିଆ ବୁଝୁନାହିଁ ବିଷ ସାଗରରେ ଅର୍ଥାତ୍ ବିକାରରେ ବୁଡ଼ିବା ପାଇଁ କେତେ ଉତ୍ସବ ପାଳନ କରୁଛନ୍ତି ସେମାନଙ୍କୁ ଏକଥା ଜଣାନାହିଁ ଯେ ସତ୍ୟ ଯୁଗରେ ବିକାର ରହିବ ନାହିଁ ସତ୍ୟଯୁଗ ହେଉଛି କ୍ଷୀର ସାଗର କଳିଯୁଗକୁ ବିଶାଳ ସାଗର ବୋଲି କୁହାଯାଉଛି ସତ୍ୟଯୁଗ ହେଉଛି ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ ଯଦିଓ ତ୍ରେତାରେ ଦୁଇ କଳା କମ୍ ହୋଇଥାଏ ତେବେ ମଧ୍ୟ ତାକୁ ନିର୍ବିକାରୀ ଦୁନିଆ କୁହାଯିବ କାରଣ ସେଠାରେ ବିକାର ରହିବ ନାହିଁ କାହିଁକିନା ରାବଣର ରାଜ୍ୟ ଦ୍ଵାପରରୁ ଆରମ୍ଭ ହେଉଛି ଅଧା ଅଧା ଅଟେନା ଜ୍ଞାନସାଗର ଏବଂ ଅଜ୍ଞାନ ସାଗର ଅଜ୍ଞାନତା ମଧ୍ୟ ସାଗର ଭଳି ରହିଛି ନା ମନୁଷ୍ୟମାନେ କେତେ ଅଜ୍ଞାନୀ ଅଟନ୍ତି ବାବାକୁ ମଧ୍ୟ ଜାଣିନାହାନ୍ତି କେବଳ କହୁଛନ୍ତି ଏହିପରି କହିବା ଦ୍ୱାରା ଭଗବାନ ମିଳିଯିବେ କିନ୍ତୁ ସେମାନଙ୍କୁ କିଛି ବି ମିଳୁନାହିଁ ଯେତେବେଳେ ମୁଣ୍ଡ ପିଟି ପିଟି ଦୁଃଖୀ ଅନାଥ ହୋଇଯାଉଛନ୍ତି ସେତେବେଳେ ଯାଇ ମୁଁ ଆସୁଛି ପିତା ତ ଥିବା କାରଣରୁ ମାୟା ଅଜଗର ସମସ୍ତଙ୍କୁ ଗିଳି ଦେଇଛି ପିତା ନଥିବା କାରଣରୁ ମାୟା ଅଜଗର ସମସ୍ତଙ୍କୁ ଗିଳି ଦେଇଛି ବାବା ବୁଝାଉଛନ୍ତି ମାୟା ବହୁତ ଶକ୍ତିଶାଳୀ ଅଟେ ତେଣୁ ପିତା ନଥିବା କାରଣରୁ ବହୁତ ଧୋକା ଖାଉଛନ୍ତି କାହାକୁ କାମ ବିକାରର ଚାପୁଡ଼ା କାହାକୁ ମୁହଁର ଚାପୁଡ଼ା ଲାଗୁଛି ଦେହ ଅଭିମାନୀ ହେଲେ ହିଁ ଚାପୁଡ଼ା ଲାଗୁଛି तेबे दे अभि परिश्रम पर्डप बाबा बारम्बार कवधान रुह मनमनाभव जि ती बाबा मन नपकइब बा, तेबे माया चापुडा लगाइदेव मने मन पक अभ्यास कर नचित माया तुमद्वारा ओलटा कर्म देबो तुमकु ठीक बोल निर्णय बुद्धि त मिलिना जदि केउठारे द्वन्द पढुछ तेबे बाबा पचारो ତୁମେମାନେ ଟେଲିଗ୍ରାମ୍ ଦ୍ୱାରା ଚିଠି ଦ୍ୱାରା ଅଥବା ଫୋନରେ ମଧ୍ୟ ପଚାରିପାରିବ ସକାଳୁ ସକାଳୁ ଫୋନ୍ ତୁରନ୍ତ ଲାଗିଯାଏ କାହିଁକିନା ସେହି ସମୟରେ ତୁମେ ବ୍ୟତୀତ ବାକି ସମସ୍ତେ ଶୋଇ ରହିଥାନ୍ତି ତେଣୁ ତୁମେ ଫୋନ ଦ୍ୱାରା ପଚାରିପାରିବ ଦିନକୁ ଦିନ ଫୋନର ଧ୍ୱନି ମଧ୍ୟ ସୁଧୁରିବାରେ ଲାଗିଛି ଯେହେତୁ ସରକାର ଗରିବ ତେଣୁ ଖର୍ଚ୍ଚ ମଧ୍ୟ ସେହି ହିସାବରେ କରୁଛନ୍ତି ବର୍ତ୍ତମାନ ସମୟରେ ତ ସମସ୍ତଙ୍କର ଜିନ୍ନସି ଅବସ୍ଥା ଅର୍ଥାତ୍ ସମସ୍ତେ ତମ ପ୍ରଧାନ ହୋଇଯାଇଛନ୍ତି ବିଶେଷ କରି ଭାରତବାସୀମାନଙ୍କୁ ରଜ ତମ ଗୁଣୀ କାହିଁକି କୁହାଯାଉଛି କାହିଁକି ନା ଏହିମାନେ ହିଁ ସବୁଠାରୁ ଅଧିକ ଶତ୍ୱପ୍ରଧାନ ଥିଲେ ଅନ୍ୟ ଧର୍ମାବଲମ୍ବୀ ନା ଏତେ ସୁଖ ଦେଖୁଛନ୍ତି ନା ତାଙ୍କର ଏତେ ଦୁଃଖ ଦେଖିବାର ଅଛି ସେମାନେ ବର୍ତ୍ତମାନ ସୁଖରେ ଅଛନ୍ତି ସେଥିପାଇଁ ତ ଏତେ ଖାଦ୍ୟଶସ୍ୟ ଆଦି ପଠାଉଛନ୍ତି ସେମାନଙ୍କର ବୁଦ୍ଧି ଏବେ ରଜପ୍ରଧାନ ଅଟେ ବିନାଶ ପାଇଁ କେତେ ସବୁ ଉଦ୍ଭାବନା କରୁଛନ୍ତି କିନ୍ତୁ ସେମାନଙ୍କୁ ଏସବୁ କଥା ଜଣା ନାହିଁ ସେଥିପାଇଁ ସେମାନଙ୍କ ପାଖକୁ ଚିତ୍ର ଆଦି ପଠାଇବାକୁ ପଡ଼ିବ ତେବେ ସେମାନେ ମଧ୍ୟ ଜାଣିଯିବେ ଶେଷରେ ବୁଝିଯିବେ ଯେ ଏହି ଚିତ୍ର ଆଦି ତ ବହୁତ ଭଲ ଏହି ଚିତ୍ର ଉପରେ ଈଶ୍ୱରୀୟ ଉପହାର ବୋଲି ଲେଖାଯାଇଛି ଯେତେବେଳେ ବିପଦର ସମୟ ଆସିବ ସେତେବେଳେ ସବୁ କଥା ଜଣାପଡ଼ିଯିବ ଏବଂ ବୁଝିପାରିବେ ବାସ୍ତବରେ ଏହା ଆମକୁ ମିଳିଥିଲା તેનું એ ચિત્ર દ્વારા બહુત સેવા હોપાર વિચાર એમને બાબા તો જાણી નહાંતી સુખદાતા તો એકમ્ર બાટ સમુડિક દ્વારા ભલ એબે બુછીપાર્પે તિની પાદ ભૂમિ મળુના સારા વિશ્વર માલિક છો એહી ચિત્ર મધ્ય બહુત સેવા કરુ એહી ચિત્રપતિ એતે ખાતિર નાય ଖର୍ଚ୍ଚ ତ ନିଶ୍ଚିତ ହେବ ସ୍ୱାଧୀନତା ପ୍ରାପ୍ତ କରିବାରେ ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବ ଏବଂ କେତେ ଲକ୍ଷ ଲୋକ ମରିଥିବେ ଏଠାରେ ତ ମରିବାର କୌଣସି କଥା ନାହିଁ ତେଣୁ ତୁମକୁ ଶ୍ରୀମତ ଆଧାରରେ ଭଲ ଭାବରେ ପୁରୁଷାର୍ଥ କରିବାକୁ ହେବ ତେବେ ଯାଇ ଶ୍ରେଷ୍ଠ ପଦ ପାଇପାରିବ ନଚେତ୍ ଅନ୍ତିମ ସମୟରେ ଦଣ୍ଡ ଭୋଗ କରିବା ସମୟରେ ବହୁତ ପଶ୍ଚାତାପ କରିବ ଇଏ ପିତା ମଧ୍ୟ ଅଟନ୍ତି ଏବଂ ଧର୍ମରାଜ ମଧ୍ୟ ଅଟନ୍ତି বাবা কুঁচ পতিত দুনিয়া আসি পিলা মানুষ একৈশ জন্মপ্রাই স্বরাজ্য দেছি কিন্তু যদি কৌশি বিনাশকারী কর্তব্য করিল তেমনি পুরা দণ্ডভোগ করব এপরি ভাবনা যে যাহা যা হেব দেখবী জন্ম কথা কি ভাবু মনুষ্য মানে দান পুণ্য মধ্য পরবর্তী জন্মপ্রাই তা তুমি মানে বর্তমান যা সবু করছ তা একশ জন্ম পর্যন্ত মিলব সে যাহা কিছু করুক তাহা অল্প কাল এই নর্কি তার প্রতান মিল কিন্তু তুমি এর ফল স্বর্গরে তু তাঙ্ক এবং তুম ভিতরে দিন ফরক রয়েছে তুমি মানে স্বর্গরে একশ জন্মপ্রাই প্রারব্ধ ভোগ করুছ। প্রত্যেক কথার শ্রীমত পাাল কলে তুমার জীবনরূপী নৌকা পার হয়ে যাব বাবা কুচ তুম নয়নারী বসাই বহুত আরামরে নেয तुमे म बहुत दुःख भोग गरिछ बर्तमान म तुमु कि मते मनै पका तुमे असरीर हु आसि एठारे अभिनय पुणी तुमको कि को तुमुर जाकु हे यहाँ तुम्र अविनाशी अभिनय यही कथा को देह अभिमानी अहंकारी वैज्ञानिक म बुझिपारे नै आत्मा केते छोट तारा समान अटे ए अविनाशी पाठ सदाकाल भरी भरिहो

ଭକ୍ତି ମାର୍ଗରେ ମଧ୍ୟ ମୋତେ ମନେ ପକାଉଛନ୍ତି କାହିଁକି ନା ସମସ୍ତେ ଦୁଃଖୀ ହୋଇଯାଇଛନ୍ତି ମୁଁ ଆସି ତୁମମାନଙ୍କୁ ନିଜ ସାଥିରେ ନେଇଯାଇଛି ତେଣୁ ମୁଁ ମଧ୍ୟ ପଣ୍ଡା ଅଟେ ମୁଁ ପରମାତ୍ମା ଆସି ଆତ୍ମାମାନଙ୍କୁ ନେଇଯାଉଛି ଆତ୍ମା ମଶାଠାରୁ ମଧ୍ୟ ଛୋଟ ଏହି ଜ୍ଞାନ ମଧ୍ୟ ତୁମମାନଙ୍କୁ ବର୍ତ୍ତମାନ ହିଁ ମିଳୁଛି ବାବା କେତେ ସୁନ୍ଦର ଭାବରେ ବୁଝାଉଛନ୍ତି ବାବା କହୁଛନ୍ତି ମୁଁ ତୁମକୁ ବିଷର ମାଲିକ କରୁଛି বাঁকি দিব্য দৃষ্টির চাবি মুজ পাখে রকুছি যা কি দেগরে মোর কামে আসুছি বাবা কুচ তুমি পবিত্র পূজ্য করুছি মায়া তুমি পতিত পূজারী করে দেছি বাবা তো বহুত বুঝাও কিন্তু কে সেভাবে বুদ্ধিমান হয়ে তো বুঝবে না এবার টেপ রেকর্ড বহুত ভালো সাধন পিলা মানুষ তো মুরালী নিশ্চিত ভাবে শুণব পড়ব ବହୁତ ସ୍ନେହୀ ପିଲାମାନେ ମଧ୍ୟ ଅଛନ୍ତି ବାବାଙ୍କୁ ବନ୍ଧନରେ ଥିବା ଗୋପୀମାନଙ୍କ ପ୍ରତି ବହୁତ ଦୟା ଲାଗୁଛି ସେମାନେ ବାବାଙ୍କର ମୁରରେ ଶୁଣି ବହୁତ ଖୁସି ହେବେ ପିଲାମାନଙ୍କ ଖୁସି ପାଇଁ ବାବା ସବୁକିଛି କରିବେ ବାବାଙ୍କୁ ତ ରାତିଦିନ ଗାଁରେ ରହୁଥିବା ଗୋପିକା ମାନଙ୍କର ଚିନ୍ତା ରହୁଛି ବ୍ରହ୍ମା ବାବାଙ୍କର ନିଦ ମଧ୍ୟ ଭାଙ୍ଗିଯାଉଛି କ'ଣ ଉପାୟ କରାଯିବ ଯାହାଦ୍ୱାରା ପିଲାମାନେ ଦୁଃଖର ମୁକ୍ତ ହେବେ ଆଉ କେହି ପୁଣି ଦୁଃଖରେ ବାନ୍ଧି ହେବା ପାଇଁ ମଧ୍ୟ ପ୍ରସ୍ତୁତି କରୁଛନ୍ତି କେହି ତ ବାବାଙ୍କଠାରୁ ସମ୍ପତ୍ତି ପାଇବା ପାଇଁ ପୁରୁଷାର୍ଥ କରୁଛନ୍ତି ଆଉ କେହି ଛାଡ଼ପତ୍ର ଦେବା ପାଇଁ ମଧ୍ୟ ପୁରୁଷାର୍ଥ କରୁଛନ୍ତି ବର୍ତ୍ତମାନ ଦୁନିଆ ତ ବହୁତ ଖରାପ କେହି କେହି ପିଲା ତ ନିଜର ବାପାଙ୍କୁ ମଧ୍ୟ ମାରିବାରେ ବିଳମ୍ବ କରୁନାହାନ୍ତି ତେଣୁ ବେହଦ୍ର ବାବା କେତେ ଭଲ ଭାବରେ ବୁଝାଉଛନ୍ତି ବାବା କହୁଛନ୍ତି ମୁଁ ପିଲାମାନଙ୍କୁ ଏତେ ଧନ ଦେବି ଯାହାଦ୍ୱାରା ପିଲାମାନେ କେବେ ବି ଦୁଃଖୀ ହେବେ ନାହିଁ ତେଣୁ ପିଲାମାନେ ମଧ୍ୟ ସେତିକି ଦୟାଶୀ ରହିବା ଦରକାର ଯାହାଦ୍ୱାରା ସମସ୍ତଙ୍କୁ ସୁଖର ରାସ୍ତା ବତାଇ ପାରିବେ ଆଜିକାଲି ତ ସମସ୍ତେ ଦୁଃଖ ଦେଉଛନ୍ତି ବାକି ଶିକ୍ଷକ କେବେ ଦୁଃଖର ରାସ୍ତା ବତାଇ ନଥାନ୍ତି ଶିକ୍ଷକ ତ ପାଠ ପଢ଼ାଇଥାନ୍ତି ପାଠ ପଢ଼ା ଦ୍ୱାରା ହିଁ ରୋଜଗାର କରିବାର ଉପାୟ ମିଳିଥାଏ ପାଠ ପଢ଼ିବା ଦ୍ୱାରା ହିଁ ଶରୀର ନିର୍ବାହ କରିବା ପାଇଁ ଯୋଗ୍ୟ ହୋଇଥାନ୍ତି ଯଦିଓ ମାତା ପିତାଙ୍କଠାରୁ ସମ୍ପତ୍ତି ମିଳିଥାଏ କିନ୍ତୁ ତାହା କେଉଁ କାମକୁ ଯେତେ ଅଧିକ ଧନ ରହିବ ସେତେ ଅଧିକ ପାପ କରିବେ କେହି କେହି ତୀର୍ଥଯାତ୍ରା କରିବା ପାଇଁ ବହୁତ ନମ୍ରତାର ସହିତ ଯାଇଥାନ୍ତି କିନ୍ତୁ କେହି କେହି ତ ତୀର୍ଥଯାତ୍ରାରେ ମଧ୍ୟ ଲୁଚାଇ କରି ମଦ ପିଇଥାନ୍ତି ବାବା ମଧ୍ୟ ଦେଖୁଛନ୍ତି ମଦ ବିନା ରହିପାରନ୍ତି ନାହିଁ ତେଣୁ ସେ କଥା ତ ନ କହିଲେ ଭଲ ଯୁଦ୍ଧକୁ ଯାଉଥିବା ସୈନିକମାନେ ମଧ୍ୟ ବହୁତ ମଦ୍ୟପାନ କରନ୍ତି ଯୋଦ୍ଧାମାନଙ୍କୁ ନିଜ ଜୀବନର ଚିନ୍ତା ନଥାଏ ଭାବନ୍ତି ଯେ ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ନେବ ତୁମମାନଙ୍କୁ ମଧ୍ୟ ବର୍ତ୍ତମାନ ଜ୍ଞାନ ମିଳୁଛି ଏହି ଛି ପତିତ ଶରୀରକୁ ଆମକୁ ଛାଡ଼ିବାକୁ ହେବ ସୈନିକମାନଙ୍କ ଭିତରେ ତ କୌଣସି ଜ୍ଞାନ ନାହିଁ କିନ୍ତୁ ଅଭ୍ୟାସ ରହିଛି ମାରିବା ଏବଂ ମରିବାରେ ଏଠାରେ ତ ଆମେ ବସିଥାଉଥାଉ ବାବାଙ୍କ ପାଖକୁ ଯିବାକୁ ଚାହୁଁଛୁ ଏହା ଆମର ପୁରୁଣା ଶରୀର ଯେପରି ସର୍ପ ମଧ୍ୟ କାତି ଛଡ଼ାଇଥାଏ ଥଣ୍ଡାରେ ଥର କାତି ଶୁଖିଯାଏ ତେଣୁ ଛାଡ଼ିଯାଇଥାଏ ତୁମର ତ ଏହା ବହୁତ ପୁରୁଣା ଶରୀର ତେଣୁ ଏବେ ଅଭିନୟ ସମାପ୍ତ କରି ଏହାକୁ ଛାଡ଼ି ଆମକୁ ବାବାଙ୍କ ପାଖକୁ ଯିବାକୁ ହେବ ବାବା ତ ଯୁକ୍ତି ବତାଉଛନ୍ତି ମନମନା ଭବର ମୋତି ମନେପକା ବାସ ଏହିପରି ବସି ବସି ଯୋଗଯୁକ୍ତ ଅବସ୍ଥାରେ ତୁମେ ଶରୀର ଛାଡ଼ିଦେବ

ବାବା ଏସବୁ ଦେଖୁଛନ୍ତି ତାହା ହେଲା ହାଟଯୋଗ ସନ୍ନ୍ୟାସ ବାବା ବୁଝାଉଛନ୍ତି ତୁମକୁ ଚରାଅଶୀ ଜନ୍ମ କିପରି ମିଳୁଛି ବାବା ତୁମକୁ କେତେ ଜ୍ଞାନ ଦେଉଛନ୍ତି କିନ୍ତୁ କ୍ୱଚିତ୍ କେହି ଜଣେ ହିଁ ଶ୍ରୀମତକୁ ଠିକ୍ ଭାବରେ ପାଳନ କରୁଛନ୍ତି ଦେହ ଅଭିମାନରେ ଆସି ବାବାଙ୍କୁ ମଧ୍ୟ ନିଜର ମତ ଦେଇ ଦେଉଛନ୍ତି ତେଣୁ ବାବା ବୁଝାଉଛନ୍ତି ଦେହୀ ଅଭିମାନୀ କୁହ पहिला म आत्मा बाबा आपण ज्ञान सागर सगर बास बाबा आपणको राय अनुसार हिँड चाहिँ तेणु प्रतिपादले बहुत सावधान ररकार दरकार त निश्चित हे तथापि को पडिबो जेउँडे गले मन पकाउ विकर्म र बोझ मुंडा उप बहुत रहिमभोग मध्युप्तर को, को हेबना अंतिम समय पर्यन्त यही कर्मभोग तुमको छाडीबो नाही ଶ୍ରୀମତରେ ପରିଚାଳିତ ହେଲେ ହିଁ ତୁମେମାନେ ପାରସ ବୁଦ୍ଧି ହୋଇପାରିବ ବାବାଙ୍କ ସାଥିରେ ଧର୍ମରାଜ ମଧ୍ୟ ଅଛନ୍ତି ତେଣୁ ବାବା ତୁମ ପାଇଁ ଉତ୍ତରାଦାୟୀ ହୋଇଗଲେ ନା ବାବା ବସିଛନ୍ତି ତେବେ ତୁମେ କାହିଁକି ନିଜ ଉପରେ ବୋଝ ରଖୁଛ ପତିତ ପବନ ବାବାଙ୍କୁ ଏହି ପତିତମାନଙ୍କର ସଭାକୁ ଆସିବାକୁ ହିଁ ହେବ ଏହା ତ କିଛି ନୂଆ କଥା ନୁହେଁ ଅନେକ ଥର ତୁମେମାନେ ଅଭିନୟ କରିଛ ଆଗକୁ ମଧ୍ୟ କରିବ ଏହାକୁ ହିଁ ଆଶ୍ଚର୍ଯ୍ୟର କଥା ବୋଲି କୁହାଯାଉଛି अच्छा मीठा मिठा मिठा सिकी लधे संतान मानक प्रति मातापिता दादांकर मधुर स्नेह स्नेहभ स्मृति एवं सुप्रभात आत्मिक पितांकर आत्मिक संतान सन्त नमस्ते आम आत्मिक संतान सन्तर मध्य आत्मिक पितांकु नमस्ते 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 धारणा मुख्य सारांश एक नम्बर बाबाको समान समस्त दुःखहरू उद्धार गरी नम्बर कनसि भी विनाशकारी अर्थात विपरीत कर्तव्य गरीमत आधारले तुमको एकैस जन्मपनि निजर प्रारब्ध जमा ह प्रत्येक पदक्षेपान सहित चाहिँ हे बरदान ବାଇଦା ଅର୍ଥା ପ୍ରତିଜ୍ଞାର ସ୍ମୃତି ଦ୍ୱାରା ଫାଇଦା ଉଠାଉଥିବା ସଦା ସର୍ବଦା ବାବାଙ୍କର ଆଶୀର୍ବାଦର ପ୍ରାପ୍ତ ହୁଅ ପାତ୍ର ହୁଅ ଯେକୌଣସି ପ୍ରତିଜ୍ଞା ଚାହିଁ ମନ ଦ୍ୱାରା ହିଁ ବାଣୀ ଦ୍ଵାରା ହିଁ ବା ଲିଖିତ ଆକାରରେ କରୁଛ ତାକୁ ସର୍ବଦା ସ୍ମୃତିରେ ରଖ ତେବେ ସେହି ପ୍ରତିଜ୍ଞାର ପୂଜା ପୂରା ଲାଭ ଉଠାଇ ପାରିବ ତେଣୁ ଚେକ୍ କର ଯେ ମୁଁ କେତେଥର ପ୍ରତିଜ୍ଞା କରିଛି ଏବଂ ସେଗୁଡ଼ିକୁ କେତେ ପାଳନ କରିଛି ତେବେ ବାଇଦା ଏବଂ ଫାଇଦାର ସନ୍ତୁଳନ ରହିପାରିଲେ ବରଦାତା ପିତାଙ୍କ ଦ୍ଵାରା ଆଶୀର୍ବାଦ ମିଳି ଚାଲିବ ସଂକଳ୍ପଗୁଡ଼ିକୁ ଯେପରି ଶ୍ରେଷ୍ଠ କରୁଛ ସେହିପରି ତୁମର କର୍ମ ମଧ୍ୟ ଶ୍ରେଷ୍ଠ ହେଉ ତେବେ ସଫଳତା ମୁରତ ହୋଇଯିବ ସ୍ଲୋଗାନ ନିଜକୁ ଏଭଳି ଦିବ୍ୟ ଦର୍ପଣ କରିଦିଅ ଯେଉଁଥିରେ ବାବା ହିଁ ଦେଖାଯାଉଥିବେ ତେବେ କୁହାଯିବ ପ୍ରକୃତ ସେବା ଓମ୍ ଶାନ୍ତି